ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଋଷଭୋବାଚ। ଭୋପୁତ୍ରମାନେ ସାବଧାନ ହୋଇଣ ଶୁଣ ମୋ ବଚନ। ଯେ ପ୍ରାଣୀ କାମ୍ୟ କର୍ମ ମାନ ନିରତେ କରେ ଆଚରଣ। ସେ ପ୍ରାଣୀ ବ୍ୟର୍ଥ ଏ ସଂସାରେ ପଡ଼େ ନରକେ ମହାଘୋରେ। ଯେ ବ୍ରହ୍ମ କର୍ମ ସତ୍ୱ ଗୁଣ ତପେ ଅନନ୍ତ ଆରାଧନ। ନିର୍ମାଣ ମାର୍ଗ ଏ ବିଦିତ ଶୁଣ କହିବା ପୁତ୍ରେ ସତ୍ୟ। ସ୍ତ୍ରୀ ସଙ୍ଗମ ଆଦି ଯେତେ ଏ ଘୋର ତମସତ ସୁତେ। ଏ ସର୍ବ ଦୂରେ ପରିହରି ମହାନ୍ତ ଜନ ସେବା କରି। ମହାନ୍ତ ପ୍ରାଣୀ ଅଟେ ସେହି ପ୍ରଶାନ୍ତ ସାଧୁ ସେ ବୋଲାଇ। ଯେ ଜନ କ୍ରୋଧ ବିବର୍ଜିତ ତାହାର ସୁହୃଦ ଜଗତ। ସେ ପ୍ରାଣୀ ମୋର ପଦ୍ମ ପାଦେ ମନ ଅର୍ପଇ ଅପ୍ରମାଦେ। ଯେ ଜନ ଜାୟା ଗୃହ ଧନ ତନୟ କ୍ଲେଶ ନାନା କର୍ମ। କରି ନାନା ଭ୍ରମ ହୋଇ ଯାବତ ମୋତେ ନ ଭଜଇ। ଅନିତ୍ୟ ଦେହ ନିତ୍ୟ କରେ ସେ ସାଧୁ ନୋହଇ ସଂସାରେ। ତାବତ ପରାଭବ ପାଇ ଯାବତ ଆତ୍ମା ନ ଚିହ୍ନଇ। ଯାବତ ନାନା କର୍ମ କରେ ମନ ବଢ଼ାଇ ନିରନ୍ତରେ। ତାବତ କର୍ମ ବଶ ହୋଇ ନାନା ଶରୀରେ ସେ ଭ୍ରମଇ। ଅବ୍ୟୟ ବାସୁଦେବ ମୁହିଁ ମୋରେ ଯାହାର ପ୍ରୀତି ନାହିଁ। ସେ ନୋହେ ଦେହ ବନ୍ଧୁ ପାର ଯେଣୁ ନ ଚିହ୍ନେ ସେ ଈଶ୍ୱର। ସ୍ୱପନ ପ୍ରାୟ ଦେହେ ନର କରଇ ନାନା ଅହଙ୍କାର। ନିଦ୍ରାରେ ଯେତେ ସୁଖ ଭୋଗ ଜାଗ୍ରତେ ନ ପାଇ ତା ଲାଭ। ଗୃହବନ୍ଧର ଏ କାରଣ ନାରୀ ସଙ୍ଗତେ ଅନୁଦିନ। ସ୍ତ୍ରୀ ପୁରୁଷ ଭାବ ବହି ତହିଁରେ ମନକୁ ବାନ୍ଧଇ। ମୋହର ଗୃହ ମୋର ଧନ ବୋଲେ ମାୟାରେ ହୋଇ ଛନ୍ନ। ତାବତ କର୍ମ ବନ୍ଧ ମାନ ନୋହଇ ତାହାର ଖଣ୍ଡନ। ଯେବେଟି ପଦ୍ମ ପାଦେ ମୋର ଆଶ୍ରୟ କରଇ ସେ ନର। ପାଦ ପଲ୍ଲବ ଯୁଗ ଧରି ତରଇ ଏ ଭବ ଲହରୀ। ଅଖିଳ ଗୁରୁ ମୁହିଁ ହରି ମୋତେ ଭଜିବ ଦେହ ଧରି। ନିବୃତ ଚିତ୍ତ ହୋଇ ନର ଭକ୍ତି କରିବ ମୋ ପୟର। ବ୍ୟସନ ହିଂସାକୁ ଛାଡ଼ିବ ତପରେ ମୋତେ ଆରାଧିବ। ମୋହର ଗୁଣ କର୍ମ ନାମ ନିରତେ କରିବ କୀର୍ତ୍ତନ। ଏକାନ୍ତ ଭାବ ମୋହଠାରେ ଭୋପୁତ୍ରେ କରନ୍ତି ଯେ ନରେ। ଇନ୍ଦ୍ରିୟ ଗଣଙ୍କୁ ନିବାରି ଅଧ୍ୟାତ୍ମ ବିଦ୍ୟାକୁ ଆଚରି। ଶ୍ରଦ୍ଧାରେ ବ୍ରହ୍ମଚର୍ଯ୍ୟ କରେ ପ୍ରଶାନ୍ତ ସତ୍ୟ ବଚନରେ। ମୋହର ଭାବ ଭକ୍ତିମାନ ଚିତ୍ତେ ଚିନ୍ତଇ ଅନୁକ୍ଷଣ। ଭବ ଜଳରୁ ସେ ତରଇ ଗୃହ ବନ୍ଧନ ତାର ନାହିଁ। ସ୍ୱକର୍ମ କରି ଏ ସଂସାରେ ଯେ ଅର୍ପେ ମୋହର ପୟରେ। ତାହାର କର୍ମ ବନ୍ଧ ମୁହିଁ ଅକ୍ଲେଶେ ନିଶ୍ଚୟ ଛେଦଇ। ଆତ୍ମାର ଶ୍ରେୟ କର୍ମ ଠାରେ ଶ୍ରଦ୍ଧା ନ କରନ୍ତି ପାମରେ। ଅଳପ ସୁଖ ହେତୁ କରି ଅନ୍ୟୋନ୍ୟ ହିଂସାକୁ ଆଚରି। ଅଶେଷ ଦୁଃଖର କାରଣ କରନ୍ତି ହୋଇ ମତି ଭ୍ରମ। ମୃଗ ତୃଷ୍ଣାର ପ୍ରାୟେ ହୋଇ ଅବିଦ୍ୟା ସମୂହେ ଭ୍ରମଇ। ଅନ୍ଧ ଯେ ଶନେ ପଥେ ଯାଇ କଣ୍ଟକ ଦୁର୍ଗମେ ଭ୍ରମଇ। ଭକତି ଯୋଗେ ଯେ ସଂସାରେ ନିକଟ ମୃତ୍ୟୁ ନ ନିବାରେ। ସେ ନୋହେ ଗୁରୁ ମିତ୍ର ପିତା ପତି ଜନନୀ ବା ଦେବତା। ମୂଢ଼ ଜାଣିବ ଏହା କାହିଁ ନିତ୍ୟେ ମାୟାରେ ଭ୍ରମୁଥାଇ। ଭୋପୁତ୍ରେ ଶୁଣ ମୋ ଉତ୍ତର ଏ ଯେ ମୋହର କଳେବର। ଅଷ୍ଟାଙ୍ଗ ଯୋଗ ଧ୍ୟାନେ ମୋତେ ମୁନି ଚିନ୍ତନ୍ତି ଅବିରତେ। ଯେଣୁ ଆମ୍ଭର ତୁମ୍ଭେ ସୁତ ପରମ ଶ୍ରେଷ୍ଠ ଭାଗବତ। ଏବେ ଏମନ୍ତ ତୁମ୍ଭେ କର ଭରତ ଜ୍ୟେଷ୍ଠ ଯେ ତୁମ୍ଭର।
ଅକ୍ଲେଶ ବୁଦ୍ଧିରେ ସମସ୍ତେ ତାହାଙ୍କୁ ଭଜ ଯଥୋଚିତେ। ମୋର ବଚନ ଧରି ଶିରେ ସୁଖେ ଭ୍ରମିବ ଏ ସଂସାରେ। ସର୍ବଭୂତରେ ମୁହିଁ ଥାଇ ସୁଖ ଦୁଃଖାଦି ମୁଁ ଭୁଞ୍ଜଇ। ଭୂତ ଗନ୍ଧର୍ବ ସେ ମାନବ ପ୍ରମଥ ଗଣ ଯେତେ ଦେବ। ଯେ ବ୍ରହ୍ମସୂତ ଦକ୍ଷ ଆଦି ମୋର ଶରୀର ଯେ ପ୍ରସିଦ୍ଧି। ସର୍ବଦେହର ମଧ୍ୟେ ସାର ସଂସାରେ ବିପ୍ର କଳେବର। ଶ୍ରଦ୍ଧାରେ ଶୁଦ୍ଧ ଚିତ୍ତେ ଯେହି ଯେ ଦ୍ରବ୍ୟ ବିପ୍ରଙ୍କୁ ଦିଅଇ। ସନ୍ତୋଷେ ମୁଁ ତାହା ଭୁଞ୍ଜଇ ଯଜ୍ଞେ ସନ୍ତୋଷ ତେତେ ନୋହି। ଯମ ନିୟମ ଦମେ ମୋତେ ବିପ୍ରେ ପୂଜନ୍ତି ଯଥୋଚିତେ। ସକଳ ପରଙ୍କର ପର ମୁହିଁ ଅନନ୍ତ ଯୋଗେଶ୍ୱର। ସ୍ୱର୍ଗ ମୋକ୍ଷର ଦାତା ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଯେ ପ୍ରାଣୀ ଅକିଞ୍ଚନ ହୋଇ ମୋହର ପାଦେ ମନ ଦେଇ। ତାହାର ଯେତେ କର୍ମମାନ ସକଳ କରଇ ଗ୍ରହଣ। ମୋହର ପୂଜା ତୁମ୍ଭେ ମାନେ କରିବ ଯଥାର୍ଥ ବିଧାନେ। ପବିତ୍ର ଅବଲୋକନରେ ସ୍ଥିର ମନ ବାକ୍ୟ ବୁଦ୍ଧିରେ। ମୋହର ଅନୁଗ୍ରହ ବିନେ ସଂସାରେ ଯେତେ ପ୍ରାଣୀମାନେ। ସମନ ପାଶ ବନ୍ଧନରୁ କେ ଅବା ତରିବ ସଂସାରୁ। ଶୁକୋବାଚ ଏମନ୍ତ ଶିକ୍ଷା ପୁତ୍ରେ ଦେଇ ଋଷଭ ପ୍ରଭୁ ଭାବଗ୍ରାହୀ। ପ୍ରାଣୀଙ୍କ ନିସ୍ତାର କାରଣେ ଧର୍ମ ବିସ୍ତାରିଲେ ଆପଣେ। ସତେ ତନୟ ମଧ୍ୟେ ସାର ଜ୍ୟେଷ୍ଠ ଯେ ଭରତ କୁମର। ପରମ ଭାଗବତ ସେହି ନିରତେ ପ୍ରଭୁଙ୍କୁ ଭଜଇ। ସାଧୁ ସଙ୍ଗତେ ଅନୁଗତ ତାହାର ଗୁଣ ଯେ ବହୁତ। ଅବନୀ ପାଳିବାର ପାଇଁ ରାଜତ୍ୱ ପଣ ତାକୁ ଦେଇ। ଯେ ମୁକ୍ତି ଧର୍ମ ମହାମୁନି ଜ୍ଞାନ ବୈରାଗ୍ୟ ଭକ୍ତି ଘେନି। ତାହାଙ୍କ ଲକ୍ଷଣ ଆଚରି ଋଷଭ ପ୍ରଭୁ ନରହରି। ବାହ୍ୟ ଶରୀର ମାତ୍ର ଧରି ଉନ୍ମତ୍ତ ରୂପକୁ ଆଚରି। ମୁକୁଳା କରି କେଶ ପାଶ ଗଗନ କରି କଟିବାସ। ଯେହ୍ନେ ବଧିର ଜଡ଼ ମୁକ ଅନ୍ଧ ପିଶାଚ ଉନ୍ମାଦକ। ଏମନ୍ତ ଅବଧୂତ ବେଶ ଧରି ସେ ବ୍ରହ୍ମାଣ୍ଡର ଈଶ। ପ୍ରାଣୀଙ୍କି ବଚନ ନ କହି ମୌନ ବ୍ରତକୁ ସେ ଲଇ। ସକଳ ପୁର ଗ୍ରାମ ଗିରି ଘୋର କାନନ ଆଦି କରି। ଦୁର୍ଜନ ଦୁଷ୍ଟଙ୍କ ବଚନ ପ୍ରହାର ଆଦି ଅପମାନ। ଏ ପରାଭବକୁ ସେ ସହି ସୁଖେ ଭ୍ରମନ୍ତି ଏହି ମହି। ଆପଣା ଠାରେ ଚିତ୍ତ ଥୋଇ ନିତ୍ୟ ଆନନ୍ଦ ମନା ହୋଇ। ଅତି ସୁନ୍ଦର ସୁକୁମାର ଚରଣ ଯୁଗ ବେନିକର। ବିପୁଳ ଉଚ୍ଚ ବକ୍ଷସ୍ଥଳ ମଞ୍ଜୁଳ ବଦନ କମଳ। ଅତି ସୁନ୍ଦର ତା ଶରୀର ଈଷତ ହାସ ବିମ୍ବାଧର। ନବ ନଳିନ ଦଳ ଯେହ୍ନେ ଲୋଚନ ଯୁଗଳ ତେସନେ। ସୁରଙ୍ଗ ସୁନ୍ଦର କପୋଳ ନିଗୂଢ଼ କଣ୍ଠ ସୁମଞ୍ଜୁଳ। ସେ ରୂପ ଦେଖିଣ ନୟନେ ଟଳନ୍ତି ସୁରପତ୍ନୀମାନେ। କୁସୁମାୟୁଧ ବାଣେ ମନ ତକ୍ଷଣେ ହୋଏ ଅଚେତନ। ସୁନ୍ଦର ଶରୀର ମଳିନ ଦିଶିଲେ ଆନୁଆନ ବର୍ଣ୍ଣ। ସଂସାରେ ଯେତେ ଦୁଷ୍ଟ ପ୍ରାଣୀ ଯୋଗ ଭାଙ୍ଗିବେ ଏହା ଜାଣି। ଯେ ବ୍ରତ ଅତି ଭୟଙ୍କର ଅଜଗରର ଯେ ଆଚାର। ସେ ଅଜଗର ପ୍ରାୟ ହୋଇ ରହିଲେ ନିଜ ରୂପ ଧ୍ୟାଇ। ଏମନ୍ତେ କହିବଇଁ କେତେ ଅଷ୍ଟାଙ୍ଗ ଯୋଗ ନାନା ମତେ। କରି ସେ କୈବଲ୍ୟ ଦାତା ଯେ ପ୍ରଭୁ ଜଗତ କରତା। ଏମନ୍ତେ ନାନା ଯୋଗ ଚିନ୍ତି ସେ ହରି ଭକତର ଗତି। ସକଳ ଭୂତ ଆତ୍ମା ସେହି ଋଷଭ ଅଂଶେ ଦେହ ବହି। ପରମ ପ୍ରଭୁ ଯୋଗେଶ୍ୱର ସେ ଯୋଗ ସାଧିଲେ ଅପାର। ସେ ପ୍ରଭୁ ଚରଣେ ସନ୍ତତ ନିଶ୍ଚଳେ ରହୁ ମୋର ଚିତ୍ତ। କହଇ ଦାସ ଜଗନ୍ନାଥ ଋଷଭ ଗୋବିନ୍ଦ ଚରିତ। ସୁଜନେ ଚିତ୍ତେ ଏହା ଭାବ ସଂସାରୁ ଯେମନ୍ତେ ତରିବ।
ଗୁରୁ ଦୀକ୍ଷାକୁ ମନେ କରି ଭବସାଗରୁ ହେବ ପାରି। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଋଷଭଦେବାනුଚରିତେ ପଞ୍ଚମୋଧ୍ୟାୟः।